এই ভিডিওটি দেখিବା ପୂର୍ବରୁ ଅଷ୍ଟକଳା ପାର୍ଟ 1 ଟି ଦେଖି ନିଅନ୍ତୁ ନହେଲେ ପାର୍ଟ 2 ଦେଖିଲେ ଆପଣ ମାନେ କିଛି ବି ବୁଝି ପାରିବେ ନାହିଁ ଡେସ୍କ୍ରିପସନ ରେ ଲିଙ୍କ ଦିଆ ଯାଇଛି ଆସନ୍ତୁ ଦେଖିବା ଅଷ୍ଟକଳା ପାର୍ଟ 2 ଉତ୍ପତ୍ତି ଭିଡିଓଟି जा हम खाई जा ಅವನು बोले ಅವನಿ ರೆಡಿ ತ रेडी ಕೋಡಾಯ್ತು ಹಗಿ ಆಜಿ ಹಗಿ बोले हो गया ଆରେ ହଗିଆ କୋଉଠି ଦେଖୁନି ଯେତେ ଜାଗା ପଡୁଛି ସବୁ ଆମର ଯୋଉଠି ହଗିବ ହଗ ଏପଟେ ପଛପଟେ ମୋ ଏରିଆଟେ ଥିଲା ବା କୋଉଟା ବା ଆହା ଆଉ ଆଉ ଯାଉନୁ ଯା ସେଇଠି କୋଉଠି ଗୋଟେ ବସି ପଡ ହଁ ମୁଁ ଯାଉଛି ଏଇଠି କୋଉଠି ଦେଖି ଆମର ତ ସବୁ ମୁଁ ବା ଏଇଠି ହଗି ବଇଛି ଆରେ ହେ ବୁଝୁନୁ ତୁ ଏକୁଟିଆ ଶାନ୍ତି ଲାଗୁନି ଦି ଜଣ ଯାକ ବସିଆ ଯଦି ଗୋଟେ ଟିକେ ଆନନ୍ଦ କହିଲୁ ଏକାଠି ଯୋଉ ମଜା ସେ କଣ ଅଲଗାଠି ଅଛି ତୁ ଟିକେ ଛାଡ଼ିକି ବସୁନୁ କଣ କିରେ ଗନ୍ଧେଇଲା କାଲି କଣ ଖାଇଥିଲୁ କିରେ ଶୁଖୁଆ ଖାଇ କୋଡ଼ିଦେଲେ 20-30ଟା ଶୁଖୁଆ ତୁ ଖାଇଥିଲେ ଭଗବାନ କି ଦୁଧ ଛଡ଼ା ପେଟ ନା କଣ ପଚା ନର୍ଦ୍ଦମା ଅଛି ଖାଇଦେଇଥିଲା ହଗିବା ପାଇଁ ବା ଖାଇଥିଲି ହଗିବା ପାଇଁ ଖାଉଛୁ ଯଦି ତୁ ଏତେ କାହିଁ ଖାଉଛୁ ରେ ଯଦି ହଗୁଛୁ 5-6ଟା ଖଣ୍ଡେ ଖାଇବୁ ନା ଏକା ବେଳେ 30-40 ବୁଝୁନ ଘରେ ହଗିବା ଅଲଗା ବାହାରେ ହଗିବା ଅଲଗା ଏଠି ହଗିଲେ ଖାଲି ସିଲି ସିଲି ଲାଗୁଛି ହଁ ଅଲ ମୋ ଧନ ଦୁବ ବରକୋଳି ପତ୍ର ବାଜି ଯାଉଥିବ ଯୋଉ ସଲ ସଲ କଲ କଲ ଥଣ୍ଡା ପବନ ଓହୋ କାହିଁ କହୁଛ ହଉ ତୁ ହଗ ଖାଇକି ଆଜି ଗନ୍ଧଉଛି ଖାଲି ଗନ୍ଧ କଣ ଖାଇଦେଲା କାଲି କଣ ଖାଇଥିଲି ମତେ କହୁଛ ନିଜେ ପାଡ଼ିଲୁ ବୋଲି 30ଟା ଶୁଖୁଆ ଖାଇକି ଏପର୍ଯ୍ୟନ୍ତ ଗନ୍ଧ ହଉଛି ଆଉ ଗୋଟାକ ପାଡ଼ି ଦେଇକି ମୋ କାନରେ କଣ ଇୟର ଫୋନ ଦେଇଛି ବୋଲି ରହ କାଢିକି ବହୁଛି ତୁ ଦେଖିଆ କିଏ ପାଡୁଛି ନା ଯୋଉ ତ ଗନ୍ଧ ହଉଛି ତୁ ଜାଣି ରାତିରେ ତମେ କଣ ଖାଇଥିଲ ମୁଁ ରାତିରେ ଅଲଗା ପ୍ରକାର ଖାଦ୍ୟ ଖାଇଥିଲି ତୁ କଣ ଖାଇ ନଥିଲୁ ନ ଖାଇଲେ କଣ ହେଲା ରହ ମୁଁ ଛେପ ପକଉଛି ଶୁଙ୍ଗୁନୁ ଟିକେ ଜାଣିପାରିଲୁ କଣ ଖାଇଥିଲି ଶୁଙ୍ଗୁ ଆରେ ହେଇରେ ତୁ ପୁଅ ମୁଁ ଜାଣିପାରିଲି ତମେ ଅଫିସରେ ମୁଁ କହିବି ଶାନ୍ତିରେ ହଗ ଟିକେ ପାଟି ଚୁପ୍ କରିଯିବି ଟିକେ ତାପରେ ମୁଁ କହୁଛି ଆଉ ଗନ୍ଧ ହଉନି ଛୋଟ ଛୋଟ କାହା କହିବୁ ନା भाई की मारदब टाइम No. तू किए बे मु अष्टकेला मो बापा ना भवकेला गाँ पर्वतकेला पोस्ट षष्ठकेला थाना सर्वकेला मु सब खाइली बाप लोक कौन समस्त कहते कौन 14 खंड गाँ बुली आइले समस्त कहते तो ना कौन अष्टकिला गपी गपी समस्त मुह कर दौचु मेला ये मो सागे गपिलु कौन मुंड खराब कर मुझे देखी कह गप क्या कहती अरे देख तो मो भितर जहाँ कथबार्ता हम सहीटा हूँ गप आ कौन मु कौन गप कहबी अरे से कथा तू जानी थी मु केमी जानी ये कुआडे कहूँ गपी गपी पागल कर तम घरे केते पागल अच्छा पागल अरे आम घर तो सब भल मनीष कह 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 भल मनीष क्या कहती अरे मु जेमिति गोटे भल मनीष एरिया रे समस्त पाखे जहाँ को पचारि मो एरिया रे गोटे नामी देवी कंट्रोल डीलर मुझे गोटे भल मनीष कह कह कंट्रोल डीलर को मनीष
ମଣିଷ ନୁହଁ ଆଉ କଣ ପଶୁ? ତମେ ପଶୁ ହେଲେ କଣ କରିବା? ତତେ ଗୋଟେଇ ଗୋଟେଇ ଖାଇବି। ମୋ ମାଉଁସ କଣ ଏତେ ମିଠା? ଆବେ ତୋ ମାଉଁସ ଖଟା କି ମିଠା ମୁଁ କେମିତି ଜାଣିବି? ମତେ ଦେଇଥିଲୁ ଖାଇବାକୁ। ଖଟା କିଲୋ କେତେ, ମିଠା କିଲୋ କେତେ? ତୁ ଗୋଟେ ଅଦ୍ଭୁତ ମଣିଷ। ମୁଁ କଣ ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦେଖାଯାଉଛି? ଆବେ ହେ ତୁ କଣ ଏମିତି ଓଲଟା ପଲଟା କଥାବାର୍ତ୍ତା କରୁଛୁ? ହଁ ଓଲଟା କାହା କହନ୍ତି, ସିଧା କାହା କହନ୍ତି? এইটা হলা ওলটা, এইটা হলা সিধা হলা। ଦେଇଦେଲା রে। ଏ ବାପା ତୁ ଏଠୁ ଗଲୁ, ଏଠୁ ତ ଗୋଡ଼ ହାତ ଧରିଛୁ, ତୁ ଗଲୁ। ମୁଁ ନଗଲେ ଏଠି ତମେ କଣ କରିବ? ତୋ ମୁଣ୍ଡରେ ପଥର ଫୁଟୁଦେବି। ମୁଣ୍ଡ ଫଟେଇକି ତମେ କଣ ମିଳିବ? ତୋ ମୁଣ୍ଡରୁ ମୁଁ ବସ ବାହାର କରିବି, ବୁଝିଲୁ? ମୋ ମୁଣ୍ଡରୁ ବସ କାଢିକି ତମେ କଣ ଫ୍ରିଜରେ ରଖିବ? ଫ୍ରିଜରେ? ଆରେ ତୋ ସାଙ୍ଗରେ ଗପି ଗପି ମୋ ମୁଣ୍ଡର ବସ ବାହାରି ଗଲାଣି। ବାହାରି ଗଲାଣି ଯଦି ମତେ ଦଉନା। ଆବେ ତୁ କିଏ ବେ? ମୁଁ କିଏ ହେଲେ ତମର ସୁବିଧା ହେଇଯିବି ସେଇଟା କହୁନ, ମୁଁ ହେଇଯିବି। ହେ ଭଗବାନ। ଭଗବାନଙ୍କୁ କାହିଁ ଡାକୁଛ? ସେ କଣ ତମ ଘର ପାଖ ଲୋକ? ନାଇଁ ବେ। ସେ କଣ ତମର କ୍ଲାସମେଟ୍? ନା। କୋଉଠି ପାଠ ପଢୁଥିଲ? ସ୍କୁଲରେ ପାଠ ପଢୁଥିଲ ନା କଲେଜରେ ପାଠ ପଢୁଥିଲ? ନାଇଁ ତୁ ଗୋଡ଼ ତଳେ ପଡୁଛି ବାବୁ, ତୁ ଯା ରେ, ତୁ ଯା, ତୁ ଗୋଡ଼ ତଳେ ପଡୁଛି, ତୁ ଯା। ଏମିତି ବିରକ୍ତ ହେବା ପାଇଁ କଣ ଯିଏ ଶିଖେଇଛନ୍ତି? ନାଇଁ ବେ, ମୁଁ କାହା ପାଖରୁ ଶିଖିନି, ମୁଁ ତୋରି ପାଖରୁ ଶିଖିଲି। ତୁ ହଉଛୁ ମୋ ମାଷ୍ଟର ଆଜିଠୁ, ତୁ ହିଁ ମୋ ମାଷ୍ଟର। ତୁ ଗଲୁ ବାପୁ ଏଠୁ, ତୁ ଗଲୁ ଗଲୁ। ନାଇଁ ନାଇଁ, ତମ ସାଙ୍ଗରେ ଗପିବାକୁ ମତେ ଭାରି ଭଲ ଲାଗୁଛି। ହଁ ମତେ ବି ଭାରି ଭଲ ଲାଗୁଛି। ତୁ ଆଉ କେତେବେଳେ ଆସିବୁ ଗପିବୁ, ଯା ଯା। ସମୟ ହେଲେ ଖବର ଦେବେ। ହଁ ହଁ ଆସିଲେ କଥାବାର୍ତ୍ତା ହେବା। ବିରକ୍ତ ହେବେ? ନାଇଁ ନାଇଁ, ତାହେଲେ ଆସୁଛି। ହଁ ହଁ ତମେ ଆସ ଆସ ଆସ। ଡାକିଲା କି? ନାଇଁ ତ। ଆସିଲେ ବସିକି କଥାବାର୍ତ୍ତା ହେବା। ନାଇଁ ଆଉ କଥାବାର୍ତ୍ତା ହବାର ନାହିଁ ଆଜ୍ଞା, ତମେ ଯାଅ, ମୁଁ ପରେ କଥାବାର୍ତ୍ତା ହେବା ଆସିଲେ। ହଁ ହଁ। ଏ ମାଲିକ ମାଲିକ, ମୁଁ କଣ କହୁଥିଲି କି? କଣ କହୁଛ ବା? ବିସ୍କୁଟ ଖାଇବ? ନାଇଁ ତମେ ଖାଅ, ମୁଁ ଖାଇଦେବି, ସକାଳୁ ଖାଇଦେବି। ଟିକେ ନହେଲେ ଚୁଡ଼ା ଖାଲି। ନା ନା ତମେ ଆମ ଘରକୁ ଆସ, ବଢିଆ ବଢିଆ ଚୁଡ଼ା ଆସ, ମୁଁ ମାଇକିନା ତିଆରି କରିବି। ନା ନା ମୁଁ ମାଇକିନା କରିକି ଥୋଉଛି, ଗଲେ ଖାଇବି, ନହେଲେ ବାଡେଇବ ଝାଡୁରେ। ତମେ ଯାଅ ଖାଇବ। ଆଉ ନହେଲେ ଚୁଙ୍ଗମ୍, ଚକଲେଟ୍? ନାଇଁ ଆମର ସେ ସବୁ ପସନ୍ଦ ଆଉ ନୁହେଁ। ଚୁଡ଼ା ଆସ? ନାଇଁ ଭାଇ ତମେ ଖା। ଡାଲେମା। ନାଇଁ ଲୋ ଭାଇ, ବାଡିଆ ଡାଲେମା। ନାଇଁ ଭାଇ ତମେ ଖା। କାଞ୍ଜି? ନାଇଁ ସେ ନିଶା ଜିନିଷ କହିଛି ଭାଇ, ମୋ ସ୍ତ୍ରୀ ମନା କରିଛି, ଖାଇଲା ମାନେ ମତେ ଗୁହେ ମାରିବ। ମୋ ମାଇପ ଭାରି ଆଇବ, ପୁରା ମାରିବ ମାନେ ଭାଇ, ପୁରା ମାରିବ। ତାହେଲେ ପାନ ଟିକେ ଖାଅ। ନାଇଁ ଭାଇ ସେ ହବନ ଦେଖୁନ, ହାତ ଦେଖୁନ ଖାଉଛି ମୁଁ ବି ହବ। କଦଳୀଟା ଖାଇବ? ଆଉ କଣ କଦଳୀଟା ଖାଇବ? ଆଉ କଣ କଦଳୀଟା ଖାଇବ? ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ତ ନିଶ୍ଚୟ କରିବେ, ଭୁଲିବେନି। ବେଲ୍ ଆଇକନ୍ଟିକୁ ଟିଙ୍ଗ ଟଙ୍ଗ କରିକି ଦବାଇ ଦେବେ, ଆଉ କମେଣ୍ଟ କରିବେ। କମେଣ୍ଟ କରିବେ, ଆଉ ଯାହା କରିବେ। ଆଉ କଣ କରିବେ? ଜୟ ଜଗନ୍ନାଥ।